ୱାର୍ଲଡ କପ୍ ଷ୍ଟାର୍ଟ ହେବା ଆଗରୁ ନା ପାକିସ୍ତାନ ଯାଇକି ଆଇସିସିକୁ କହିଲା, ଏ ତମମାନେ ଯୋଉ ଏ ଇଣ୍ଡିଆର ୱାର୍ଲଡ କପ୍ କରୁଛ ନା, ଆମମାନେ ଖେଳିବୁନୁ ଇଣ୍ଡିଆରେ, ବାହାର କର, ନହେଲେ ତ ଆମେ ୱାର୍ଲଡ କପ୍ ହେଲେ ଖେଳିବୁନୁ। ଆଇସିସି ତ ପୁରା ନରମି ଗଲା। ନାଇଁ ନାଇଁ ନାଇଁ, ତମେ ୱାର୍ଲଡ କପ୍ ନ ଖେଳିବା କଥା କୁହନ, ତମେ ବାହାରେ ଖେଳିବ, ଇଣ୍ଡିଆ ବାହାରେ ଶ୍ରୀଲଙ୍କାରେ ଖେଳିବ, ତମେ ଏମିତି କୁହନ କି। ଆଇସିସି ପାକିସ୍ତାନର ଫୁଟାଣିଟା ଡରିଗଲା। ମାତ୍ର ଏଇଟା ବାଂଲାଦେଶ ଦେଖିଦେଲା। ବାଂଲାଦେଶ କହିଲା, ଆରେ ଏଇଟା ତ ବଢିଆ, ଆମେ ହେଲେ ଇଣ୍ଡିଆରେ ଖେଳିବୁନୁ, ଆମେ ହେଲେ ବାହାରେ ଖେଳିବୁ। ଆଇସିସି ଯାଇ କହିଲା, ଆମକୁ ବାହାରେ ଖେଳାଅ, ଇଣ୍ଡିଆରେ ଖେଳିବୁନୁ, ନହେଲେ ତ ଆମେ ୱାର୍ଲଡ କପ୍ ଖେଳିବୁନୁ। ଆଇସିସି କହିଲା, ନ ଖେଳି ତୁ ନାଇଁ, ତୁ ଖେଳିବୁନୁ ନାଇଁ, ଚାନ୍ସ ନାହିଁ ଏବେ, ଆଉ ଚାନ୍ସ ନାହିଁ ତୁ ଖେଳିବାର, ତୁ ଆଉଟ୍, ସ୍କଟଲ୍ୟାଣ୍ଡ ଖେଳିବ, ତୁ ବାହାରେ। ପାକିସ୍ତାନ କହିଲା, ଏଇଟା ଅନ୍ୟାୟ ହେଲା, ବାଂଲାଦେଶ ଥିଲେ ତାର ପାୱାର ନେଲେ ତାକୁ ଏମିତି କରିବ। କହିଲା, ଆମେ ବଦଲା ନେବା ଆଇସିସି ଠୁ। ଆଉ ବଦଲା ନେବା ପାଇଁ ଆଇସିସି ଠୁ ପାକିସ୍ତାନ ଘୋଷଣା କରିଦେଲା, ଇଣ୍ଡିଆ ଥିଲେ ମ୍ୟାଚ୍ ଖେଳିବନି। ଆଇସିସି ଥିଲେ ବଦଲା ନେବାର ଥିଲା ନା ଇଣ୍ଡିଆ ଥିଲେ ବଦଲା ନେବାର ଥିଲା? ଇଣ୍ଡିଆ ଥିଲେ ଖେଳିବନି। ମାନେ ଫୋକସ୍ ଏତେ ଖରାପ ଇଏ ନା ପାକିସ୍ତାନ ନା, ସେ ମହାଭାରତର ଯୋଉ ଅର୍ଜୁନ, ତାର ପୁରା ଉଲ୍ଟାଟା। ଅର୍ଜୁନ ତୀର ମାରିଲେ ପକ୍ଷୀର ଆଖିରେ ଯାଇ ଲାଗିବ, ପାକିସ୍ତାନ ତୀର ମାରିଲେ ଦ୍ରୋଣାଚାର୍ଯ୍ୟର ଆଖିରେ ଯାଇ ଲାଗିବ, ଡାଇରେକ୍ଟ ଗୁରୁର।